ଯଦି ଆପଣମାନେ ଯେକୌଣସି ଝିଅକୁ ପୁଅକୁ ପ୍ରେମ କରନ୍ତି କିମ୍ବା ବଶୀକରଣ, ଆକର୍ଷଣ, ସମ୍ମୋହନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଦୁଇଟି ଗଛ ବିଷୟରେ କହିବି। ସେହି ଗଛର ମାତ୍ର ଖଣ୍ଡେ ଖଣ୍ଡେ ଚେର ଆଣିବେ, ସେହି ଚେରଟିକୁ ଆପଣମାନେ ପ୍ରୟୋଗ କରିବେ, ତାହେଲେ ଆପଣମାନେ ଯେକୌଣସି ଝିଅକୁ ଚାହିଁବେ ତାକୁ ମୋହିତ କରିପାରିବେ ବା ବଶୀକରଣ କରିପାରିବେ। ଏମିତିକି ଆପଣଙ୍କ ପାଖକୁ ଯିଏ ବି ଆସିବ, ସେ ବ୍ୟକ୍ତି ବି ଆପଣଙ୍କ ଠାରେ ମୋହିତ ହୋଇଯିବ। କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ସେହି ଜିନିଷଟିକୁ ମୁଁ ଯେଉଁ ହିସାବରେ କହିବି, ସେହି ହିସାବରେ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହିସବୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରନ୍ତି ନାହିଁ ଆଉ ସେମାନେ ଯେକୌଣସି ଝିଅକୁ ପୁଅକୁ ସଚ୍ଚା ପ୍ୟାର କରୁଥାନ୍ତି। ତାହେଲେ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ମୋ ନମ୍ବରକୁ ରଖନ୍ତୁ। ଯଦି ଆପଣମାନଙ୍କର ଏହିପରି ସମସ୍ୟା ଥିବ, ମୋତେ କଲ୍ କରିକି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ନିଜେ ସବୁକିଛି ପ୍ରସ୍ତୁତ କରିକି ଆପଣଙ୍କ ଆଡ୍ରେସ୍ରେ ପଠାଇଦେବି। ତେଣୁ ଆପଣମାନଙ୍କର ଏହିପରି ସମସ୍ୟା ଥିଲେ ମୋତେ କଲ୍ କରନ୍ତୁ। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲି ଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲି ଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦୁଇଟି ଗଛ ଦେଖାଯାଉଛି। ଗୋଟିଏ ହେଲା ବଚ, ଗୋଟିଏ ହେଲା କୁଢ଼। ଦେଖନ୍ତୁ, ଏହି ଦୁଇଟି ଜିନିଷ ମାଧ୍ୟମରେ ଆପଣମାନେ ଯେକୌଣସି ଝିଅ ପୁଅକୁ ମୋହିତ ବଶୀକରଣ କରିପାରିବେ। ଏମିତି ନାହିଁ ଯେ ଗୋଟିଏ ବୋଲି ନାହିଁ, ଆପଣମାନେ ଯେତିକି ଚାହିଁବେ ସେତିକି ଲୋକକୁ ମୋହିନୀ ବଶୀକରଣ କରିପାରିବେ। ତ କେମିତି ଆପଣମାନେ କରିପାରିବେ, ଶୁଣନ୍ତୁ। ପ୍ରଥମେ ଆପଣମାନେ କ'ଣ କରିବେ? ବଚ କୁଢ଼ ଏଇଟାକୁ ଯୋଗାଡ଼ କରିବେ। ତାପରେ ଆପଣମାନେ ରବି ପୁଷ୍ୟା ନକ୍ଷତ୍ର ଦିନ ଏହାକୁ ଦୁଇଟି ଜିନିଷକୁ ମିଶାଇବେ, ଏହାର ମୂଳକୁ, ଆଉ ବାଟିବେ। ବାଟି ସାରିଲା ପରେ ଆପଣମାନେ କ'ଣ କରିବେ? ସେଇଟାକୁ ଆପଣମାନେ ପୂଜା ବିଧି, ଧୂପ ଦୀପ ଇତ୍ୟାଦି ଅର୍ପଣ କରିବେ ଏବଂ ଆପଣମାନେ ପ୍ରାର୍ଥନା କରିବେ, "ହେ ପ୍ରଭୁ, ହେ ଭଗବାନ, ହେ ମୋହିନୀ ଦେବୀ, ମୁଁ ଏହାକୁ ନିଜ ଶରୀରରେ ମର୍ଦ୍ଦନ କରୁଛି। ମୋ ଶରୀରକୁ ଏମିତି ମୋହିନୀ ଆକର୍ଷଣ ବଶୀକରଣ ଶକ୍ତି ଆସିଯାଉ, ଯାହାଦ୍ୱାରା ଯେକୌଣସି ବ୍ୟକ୍ତି ଏହାର ସୁଗନ୍ଧକୁ ଶୁଙ୍ଘିବେ, ସେମାନେ ମୋଠାରେ ମୋହିତ ହେବେ।" ବାସ୍, ସେତିକି ଆପଣମାନେ ପ୍ରାର୍ଥନା କରିବେ। ସେଇଟାକୁ ଆପଣମାନେ ନିଜ ଶରୀରରେ ମଳି ଦେବେ ବା ଲଗାଇ ଦେବେ। ତାପରେ ଆପଣମାନେ ଯେକୌଣସି ଜାଗାକୁ ଯିବେ, ମାତ୍ର ତାହାର ସୁଗନ୍ଧରେ ସମସ୍ତେ ଆପଣଙ୍କ ଠାରେ ମୋହିତ ହେଇଯିବେ।